जणे साधुर एही साधना पीठ एही महाप्रभु श्री जगन्नाथ को अनुभव करी से रचना करिथिले अनेक काव्य अनेक कविता सृष्टि होइथिला लक्ष्मी पुराण भली युगोपयोगी महासाहित्य जणे साधकर एही साधना पीठ को श्रद्धालु कुहंती गुप्त श्रीक्षेत्र कारण श्रीक्षेत्र विताड़ित होई एही स्थानरे से निजर शेष जीवन बिताई देइथिले जेउठी आज भी पूजा पाती कालिया शांत आउ मने पड़ती ओडिया पंचसखा जुगर महान स्रष्टा बलराम गोसाई मर्त बलराम दास एवं से बहुत आलौकिक प्रतिभार अधिकारी जहाँकि से बालीरथरे प्रदर्शन करिसंती पणस चोरी एवं आमर से वेदांशर गुप्त गीतरे से जड़ मुखरे वेदांत आलोचना करिसंती तेणु यही अनेक प्रतिभार से अधिकार होइसंती से ही भक्त बलराम दास एवं से जगन्नाथंकर अपार करुणा लोभ करी से समग्र विश्व रे से पूजित गुप्त क्षेत्र हाँ से गोटे भी कथा मुझे बलराम दास जत शेष समय हला से आसी एठी गुप्त रे आश्रय नेले कारण तांकर टिके लक्ष्मी सहित मनांतर हला लक्ष्मी तांको अभिशाप देथिले आउ से विषयटा मुझे बेसी आगु नौनी लक्ष्मीकर अभिशाप पाई से मन एत आंदोलित होता जे मुझे क्षेत्र में रही लक्ष्मी कहले तू ते क्षेत्र प्राप्ति हे ना तेणु से आसी युप्तरे अरभंग रे तेणु बलराम दास गुप्तर रहणी देखु जगन्नाथ आश्वासन देले कहले भक्त तुम्हें मन दुख करना तुम्हारी मुझे विद्यमान होगी तेणु माँ गंगेश्वरी आशीर्वाद लाभ कर से दारुमृति अनुसंधान करते से दारु अनुसंधान करी चतुर्धा मूर्ति स्थापन करते जोटा कि एवं पूजा पाँच मंदिर तेणु यही शेष जीवन ये रही थोड़ा हूँ क्षेत्र एवं से जोबले शेष बलराम दास आमर गले पुरी की जीवाप मनस्थ कले कि बेस बाट जापारे ना आमर कुशभद्रा निकटने से थका बसी पड़े से नदी पठारे एवं तांकर आकुल प्रार्थना रे जगन्नाथ आसी माँ लक्ष्मी मध्यम तांकर अभिशाप चेतेदेव को आसिक से पीठ से पदार्पण करते गरुड़ प्रस्थरे से आसी से नहीं जिते माँ लक्ष्मी की कहले आरे बलिया तेते कौन क्षेत्र प्राप्ति है लक्ष्मी की माँ संबोधन करे बलराम कहले माँ तुम्हें जोठी सेठ तो क्षेत्र यही हूँ श्रीक्षेत्र यही हूँ क्षेत्र तेणु से आमर यहाँ क्षेत्र मान्यता पाई तार साक्षी स्वरूप गरुड़ दक्षिणेश्वर से विजयी होती रीति जुगर पंचसखा मध्य अन्यतम स्रष्टा होती संथ बलराम दास से श्रीजगन्नाथ परम भक्त जहां ओडिया साहित्य आज रुद्धिमंत हो पारि आउ ए हेउछि पुरी जिला गोप ब्लॉक्र से ही एरबंग ग्राम रे थिबा बलराम दास को साधना पीठ गुप्त श्रीक्षेत्र पूजा पांती चतुर्था मूर्ति जहां को दर्शन करी बलराम दास निज जीवन बिताइथिले बलराम दास पंचसंख्या भितर पंचसंख्या भितर अच्युत अनंत जो ये हूँ से महात्मा सी एटी रहउथिले एटी एवं तांकर से ये करथिले रखिकी ये आश्रम करी ठाकुर को तीन ठाकुर ये रखिकी सेवा पूजा करुले ठाकुर नीतिकांति रही ठाकुर नीतिकांति रही सका आसबू आम पौड़ फिटे पौड़ फिटलापर से पारुष देवता पा दिह पारुष देवता पा दिहला सका स्नान हम स्नान दंत धावन मूल विशोधन तापर स्नान हम स्नान कराही सहजर से बोलाई स्नान हम स्नान पर लुगापटा पिंधि पिंधिया पिंधिया परे सी चंदन कर्पूर फूल सब लगी करी कलापर गोटे बाड़भोग हुए सी बाड़भोग गोपा धूप बोली गोपा भोग बोली कहा जाए सका बाड़भोग हम बाड़भोग चूड़ा आशा फलमूल हम तापर सका धूप गोटे हम सका धूप कौन हम ना खीरी खेचाड़ी हम सी सका धूप सरला दीपर धूप गोटे अच्छी मध्यान्ह धूप मध्यान्ह धूप अन्न डाली बेसर मौर आउ जहाँ होती खीरी यही पारा सी दीपर धूप सर दीपर धूप सरला पौड़ ठाकुर
ପଡ଼ିବେ। ଠାକୁର ପଡ଼ିଲା ପରେ ସେଠୁ ଆମେ ଆସିବୁ। ପର୍ବପର୍ବାଣି ଆମର ଚନ୍ଦନ ଯାତ୍ରା ଅଛି, ଏଠି ୟା ଭିତରେ ବି ଚନ୍ଦନ ଯାତ୍ରା ହେଉଛି ବାହାର ଯାତ୍ରା ଅଛି, ଏଠି ଦୋଳ ଯାତ୍ରା ଅଛି, ଚନ୍ଦନ ଯାତ୍ରା ଅଛି, ଦୋଳ ଯାତ୍ରା ଅଛି, ଦଶହରା ଅଛି, ଦଶହରା ବେଦୀ ଅଛି, ଦଶହରା ଯାତ୍ରା ଅଛି, ୟା ଭିତରେ ଯଦି ନୃସିଂହ ଜନ୍ମ ଅଛି, ବହୁତ ବାର ମାସରେ ତେର ଯାତ୍ରା। ଭକ୍ତ ବଳରାମ ଦାସ ନିଜ ଜନ୍ମଭୂମିରେ ଅବସ୍ଥାନ କରୁଥିବାରୁ ସେ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ। ମା ଗଙ୍ଗେଶ୍ୱରୀ କରୁଣାରୁ ଦାରୁ ଅନୁସନ୍ଧାନ କରି ଦାରୁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ସେବେଠାରୁ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରର ସମସ୍ତ ରୀତିକାନ୍ତି ପୂଜା ପଦ୍ଧତି ଜନ୍ମସ୍ଥାନ ଗୁପ୍ତଗଙ୍ଗାଠାରେ ଥିବା ବଳରାମ ମନ୍ଦିରରେ ସମାନ ରୂପେ ପାଳନ ହୋଇଆସୁଛି। ବଳରାମ ଦାସଙ୍କ ଜନ୍ମପୀଠଠାରୁ ଅଳ୍ପ ଦୂରରେ ରହିଛି ଦାସଙ୍କ ତତ୍ପଣ ପୀଠ। ସ୍ଥାନୀୟ ଗ୍ରାମବାସୀମାନେ ସେହି ସ୍ଥାନର ପୁନରୁଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ଗ୍ରାମବାସୀ କୁହନ୍ତି। ଓଡ଼ିଶାକୁ ଯଦି ଆମେ ଅନ୍ୟ ପ୍ରଦେଶ ବା ଦେଶ ମହାଦେଶରେ ଆମେ ଆମର ପରିଚୟ ସୃଷ୍ଟି କରିଥାଉ କେବଳ କଳା ସଂସ୍କୃତି ଜଗନ୍ନାଥଙ୍କର ଐତିହ୍ୟକୁ ନେଇକି, ଜଗନ୍ନାଥ ସଂସ୍କୃତି ସହିତ ଭକ୍ତ ବଳରାମ ଦାସଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମଗ୍ର ଓଡ଼ିଶାର 5T ସଚିବଙ୍କ ଦ୍ୱାରା ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଉଥିବା ସ୍ଥଳେ ଆଜି ଗୋପ ବ୍ଲକରେ ଥିବା ଏହି ବଳରାମ ଦାସଙ୍କ ମନ୍ଦିର, ବଳରାମ ଦାସଙ୍କର ଗାଦି ଏ ଅଞ୍ଚଳକୁ ଉନ୍ନତିର ଶିଖା ମିଳିଲା ନାହିଁ। ସେଥିପାଇଁ ଆମେ ଅଞ୍ଚଳବାସୀ 5T ସଚିବ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ନିବେଦନ କରୁଛୁ, ସମଗ୍ର ଅଞ୍ଚଳକୁ ଯେତେବେଳେ ରୂପାନ୍ତରିତ କରୁଛନ୍ତି, କାକଟପୁର ମନ୍ଦିର ପାଇଁ ଅନୁଦାନ, କଟକ ଚଣ୍ଡୀ ମନ୍ଦିର ପାଇଁ ଅନୁଦାନ, ବିଭିନ୍ନ ଦେବାଦେବୀ ପୀଠର ଉନ୍ନତି ପାଇଁକା ବିଭିନ୍ନ ଅନୁଦାନ ହେଉଥିବା ସ୍ଥଳେ ଆମ ଏ ଅଞ୍ଚଳର ଉନ୍ନତି ପାଇଁ ଆଉ ଏ ଜଗନ୍ନାଥଙ୍କର ସହିତ ଜଡ଼ିତ ଥିବା ଭକ୍ତ ବଳରାମ ଦାସଙ୍କର ପୀଠ ମନ୍ଦିରର ଉନ୍ନତି ପାଇଁ ସରକାରୀ ସହାନୁଭୂତି। ଶ୍ରୁତି ଆଜି ବିସ୍ତୃତି ଗର୍ଭରେ ଲୀନ ହେବାକୁ ବସିଲାଣି। ଦାଢ଼ତ୍ୟ ଭକ୍ତିକୁ ଆଲୋଚନା କଲେ ସନ୍ଥ ବଳରାମ ଦାସ କିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପାସନା କରିଥିଲେ ସେ କଥା ଜଣାପଡ଼େ। 1475 ମସିହାରେ ପବିତ୍ର ପହିଲି ରଜରେ ଏହି ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭକ୍ତ ବଳରାମ ଦାସ। ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମନମାୟା ଦେବୀ। ଶ୍ରୀଜଗନ୍ନାଥଙ୍କ ଅପାର କରୁଣାରୁ ସେ ରଚନା କରିଥିଲେ ଅନେକ ଗ୍ରନ୍ଥ। ପଞ୍ଚସଖା ଯୁଗର ଶ୍ରେଷ୍ଠ କବି ହେଉଛନ୍ତି ଭକ୍ତ ବଳରାମ ଦାସ। ସେ 1472 ମସିହା ପବିତ୍ର ପହିଲି ରଜ ତିଥିରେ ଏହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମନମାୟା ଦେବୀ। ସେ ଥିଲେ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କର ଅପାର କରୁଣା ଲାଭ କରି ସେ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ସେହି ଗ୍ରନ୍ଥ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଯାହା ଓଡ଼ିଆମାନଙ୍କର ପ୍ରତି ପ୍ରିୟ ଗ୍ରନ୍ଥ, ଏବଂ ଲକ୍ଷ୍ମୀପୁରାଣ ଓଡ଼ିଆ ନାରୀମାନଙ୍କର ଅତି ଆପଣାର ଗ୍ରନ୍ଥ, ଯେଉଁଟାକି ଆଜି ହେଉଛି ପବିତ୍ର ଗୁରୁବାର ଏବଂ ମା ଲକ୍ଷ୍ମୀଙ୍କର ପୂଜା ହେଉଛି, ଏବଂ ଓଡ଼ିଆ ନାରୀମାନେ ତାକୁ ଅତି ଭକ୍ତିର ସହିତ ସେ ବି ପାଠ କରୁଛନ୍ତି, ଏବଂ ସେ ମଧ୍ୟ ଶିଶୁମାନଙ୍କ ପାଇଁ ଅନେକ ଗ୍ରନ୍ଥ ଲେଖିଛନ୍ତି। ତାଙ୍କ ଭିତରେ ଯାଉ ହେଉଛି କମଳଲୋଚନ ଚୌତିଶା, ଶ୍ରୀପଞ୍ଚମୀ ଗୀତ ଅତି ପ୍ରିୟ। ମନ୍ଦିରର ଅନତି ଦୂରରେ କୁଶଭଦ୍ରା ନଦୀକୂଳେ ରହିଛି ବଳରାମ ଦାସଙ୍କ ସମାଧିପୀଠ। ବଳରାମ ଦାସଙ୍କ ଜନ୍ମପୀଠ ଓଡ଼ିଶା ପର୍ଯ୍ୟଟନ ମାନ୍ୟତା ପାଇଥିବା ବେଳେ ସେହି ସ୍ଥାନର ବିକାଶ ଯେମିତି ହେବା କଥା ହୋଇନାହିଁ। ବଳରାମ ଦାସ ପୀଠର ମହାତ୍ମା ସେ ତ ପଞ୍ଚସଖା ଭିତରେ ସେ ମୁଖ୍ୟ, ତେଣୁ ତାଙ୍କର ଏଇଟା ହେଉଛି ତର୍ପଣ ପୀଠ। ଆମେ ଯେଉଁଠି ବସିଛେ ଏଠି ତର୍ପଣ ପୀଠ, ଲୋକ କଥା କିମ୍ବଦନ୍ତୀରେ କୁହାଯାଏ ତର୍ପଣ ପୀଠ, ଏବଂ ସିଏ ତିନିଥର ମେଳାର ମୂଳ ରଚୟିତା। ସେ ପ୍ରଥମରୁ ସେ ମେଳା ଏଠି ରଚିଥିଲେ, ତେଣୁ ଜନ୍ମସ୍ଥାନ ଏଇଟା। ଆମେ ସେବେଠାରୁ ପ୍ରତି ସୋମବାର ଏଠି ମେଳା ଏରବଙ୍ଗବାସୀଙ୍କ ତରଫରୁ ଏଠି କରିଆସୁଛୁ, ଏବେ ବି ଚାଲି ଆସୁଛି। ଆଉ ତର୍ପଣ ପୀଠ ବୋଲ ତର୍ପଣ ପୀଠ କୁହାଯାଏ। ଆଉ କିଛି ଦୂର ଗଲେ ଆପଣ ତାଙ୍କର ସମାଧି ପୀଠ ଅଛି ଏଠି କୁଶଭଦ୍ରା ନଦୀ ତଟରେ, ଏପଟେ ମନ୍ଦିର ଅଛି ସାଧନା ପୀଠ, ଇଏ ହେଉଛି ତର୍ପଣ ପୀଠ। ବିକାଶ ତ ବହୁ ଅବହେଳିତ ହୋଇଥିଲା, ଇଏ ହେଉଛି ପୌରାଣିକ ପୀଠ ଓ ଐତିହାସିକ ପୀଠ। ଏଠି ଲୋକ ବୁଝିପାରୁନାହାନ୍ତି ଜାଗାର ମହାତ୍ମ୍ୟ, ତେଣୁକରି ଅବହେଳିତ ହୋଇଥିଲା। ଧୀରେ ଧୀରେ ଆମେ କିଛି ଗ୍ରାମବାସୀ ଆଗକୁ ସଫାସଫି କରି ଆର ପୁନରୁଦ୍ଧାର କରୁଛୁ, ଏବଂ ତାଙ୍କର ନାମ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛୁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।